ଦେଖନ୍ତୁ କେମିତି ବନ୍ୟାର ପରିସ୍ଥିତି। ଦେଖନ୍ତୁ କେତେ ଘର ଦ୍ୱାର ବୁଡ଼ିବାରେ ଲାଗିଛି। ଦେଖନ୍ତୁ ତଳୁଆ ଅଞ୍ଚଳର ଲୋକମାନେ ଆସି ରାସ୍ତା ଉପରେ ବସବାସ କରୁଛନ୍ତି। ଡଙ୍ଗାରେ ଲୋକମାନେ ଯାତାୟାତ କରୁଛନ୍ତି। ଦେଖନ୍ତୁ ଇଏ ହେଉଛି ଆମ ଭୋଗରାଇ ବ୍ଲକର ସୁବର୍ଣ୍ଣରେଖା ଚିତ୍ର। ଦେଖନ୍ତୁ କେମିତି ବନ୍ୟା ଜଳ ଲୋକମାନଙ୍କୁ ପ୍ରଭାବିତ କରିଛି। ଦେଖନ୍ତୁ ଦେଖନ୍ତୁ କେତେ ଜୋରରେ ବନ୍ୟା। ଦେଖନ୍ତୁ ସେଇ ତଳକୁ ଯିବା, ତଳକୁ ଯାଇକି ଦେଖିବା ଟିକେ। ସେବାଟେ ଏବାଟେ ଦେଇଛି ନା ସେବାଟେ ବନ୍ୟା ଲହଡ଼ି ଭାଙ୍ଗୁଛି। ଦେଖନ୍ତୁ କେତେ ଜୋରରେ ବନ୍ୟା ଆସିଛି। ଦେଖନ୍ତୁ ଇଏ ଆପଣଙ୍କ ଲାଇଭ୍ ଚିତ୍ର ଦେଖାଉଛି ଆପଣଙ୍କୁ। ଦେଖନ୍ତୁ କେତେ ବଡ଼ ବନ୍ୟା। ଦେଖନ୍ତୁ ଇଏ ହେଉଛି ସୁବର୍ଣ୍ଣରେଖା ନଦୀର ଚିତ୍ର। ଦେଖନ୍ତୁ ଦେଖନ୍ତୁ ଲୋକମାନେ କେମିତି ଯିବା ଆସିବାର ଅସୁବିଧା ଯୋଗୁଁ ଡଙ୍ଗାରେ ଯାତାୟାତ କରୁଛନ୍ତି। ଦେଖନ୍ତୁ ଦେଖନ୍ତୁ କେମିତି ଢେଉ ଢେଉ ମାଡ଼ିବାରେ ଲାଗିଛି। ଆପଣଙ୍କୁ ମୁଁ ସୂଚନା ଯାହା ଅଛି କି 12ଟା 1 ସୁଦ୍ଧା ଇଏ ଆହୁରି ଭୟଙ୍କର ରୂପ ହେବାର ସମ୍ଭାବନା ଅଛି। ତ ଦେଖାଯାଉ। କଣ୍ଟେଇ କଣ୍ଟାର ଚିତ୍ର ଦେଖନ୍ତୁ ଲୋକମାନେ କେମିତି ଯିବା ଆସିବା କରୁଛନ୍ତି। ଦେଖନ୍ତୁ ଇଏ ହେଉଛି ଫୁଲ୍ ଚିତ୍ର। ଦେଖନ୍ତୁ ଫୁଲ୍ ଚିତ୍ର, ବଡ଼ ବନ୍ୟା ଦେଖନ୍ତୁ ଡଙ୍ଗାରେ ଲୋକମାନେ ଯିବା ଯାତାୟାତ କରୁଛନ୍ତି। ଦେଖନ୍ତୁ ଇଏ ଆପଣଙ୍କୁ ଲାଇଭ୍ ଚିତ୍ର ଦେଖାଉଛୁ। ଦେଖନ୍ତୁ କେତେ ବଡ଼ ବନ୍ୟା, ବହୁତ ବଡ଼ ବନ୍ୟା। ଆଉ ଇଏ ପ୍ରାୟ 12ଟା 1 ସୁଦ୍ଧା ସେ ଆହୁରି ଖୋଲିବାରେ ଲାଗିବ, ମାନେ ଖୋଲିବାରେ ଲାଗୁଛି ମଧ୍ୟ। ଦେଖାଯାଉ କ'ଣ ପରିସ୍ଥିତି ଉପୁଜୁଛି। ତଳୁଆ ଅଞ୍ଚଳ ଲୋକଙ୍କୁ ଉପରକୁ ସ୍ଥାନାନ୍ତରିତ କରାଗଲାଣି କିଛି ଲୋକଙ୍କୁ। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ସୁବର୍ଣ୍ଣରେଖା ନଈ ଭୋଗରାଇ ଦେଖିବା ପାଇଁ ବନ୍ୟାର ପରିସ୍ଥିତି କିଭଳି। ଲୋକମାନେ ଏଇ ଦେଖନ୍ତୁ ବନ୍ୟା ଟିକେ ଆସିଛି, ଦ୍ୱିପହର ସୁଦ୍ଧା ଆସିଯିବ ପାଣି। ବର୍ତ୍ତମାନ ଆମେ ଯାଉଛୁ ଦେଖିବା ପାଇଁ। ଭୋଗରେ ରାସ୍ତା ଛୁଇଁବାର ସମ୍ଭାବନା ଅଛି। ଭୋଗରାଇ ବ୍ଲକ ପନ୍ତେଇ ଘାଟ ନିକଟକୁ ଆସିଛୁ ବନ୍ୟାର ପରିସ୍ଥିତି ଦେଖିବା ପାଇଁ। ଦେଖନ୍ତୁ କିଭଳି ପରିସ୍ଥିତି, ପାଣି ନାହିଁ, ରାସ୍ତା ଅଳ୍ପ ଛୁଇଁବା ଛୁଇଁବା ହେଉଛି ପାଣି। ତେଣୁ ପରିସ୍ଥିତି ଏଇ ଦେଖନ୍ତୁ ଜାଲ ପକାଉଛନ୍ତି, ମାଛ ଧରୁଛନ୍ତି। ଦେଖନ୍ତୁ ପରିସ୍ଥିତି ଏଇଭଳି, ଏଇ ପାଣି ଯାଉଛି। ଆମେ ଯାଉଛୁ ପନ୍ତେଇ ଘାଟ। ଏଇ ଲୋକମାନେ ନୌକାରେ ଯିବା ପାଇଁ ବ୍ୟବସ୍ଥା କରିଛନ୍ତି। ଏଇ ସବୁ ଚିଙ୍ଗୁଡ଼ି ଚାଷ ସବୁ ବୁଡ଼ି ଯାଇଛି, ସବୁ ବାଡ଼ି। ଏ ପାଣି ଯାଉଛି। ଦେଖନ୍ତୁ ପରିସ୍ଥିତି ଦେଖନ୍ତୁ, ଏଇଭଳିଆ ପାଣି ଆସିଲାନି, କିଭଳି ଭାବରେ ପାଣି ଯାଉଛି। ଏ ଦେଖନ୍ତୁ ପାଣିର ପରିସ୍ଥିତି, ଫୁଲ୍ ପୁରା ଚିତ୍ର ଆମେ ଦେଖାଉଛୁ। ଦେଖନ୍ତୁ, ପରିସ୍ଥିତି ଏଇଭଳିଆ। ଏଇଟା ହେଉଛି ପନ୍ତେଇ କଣ୍ଟା ଖଟି, ପନ୍ତେଇ ଖଟି ମାଛ ଯେଉଁଠି ବିକ୍ରି କରାଯାଏ। ଦେଖନ୍ତୁ କେତେ କେତେ ଜୋରରେ ପାଣି ଯାଉଛି ଦେଖନ୍ତୁ। ପାଣି ଯାଉଛି। ଜୋରରେ ଦେଖନ୍ତୁ ପାଣି ପ୍ରବାହିତ ହେଉଛି। ଚାଲ ଯିବା ସେ ସେ ପୁଲ କତିକି ଚାଲ। ଦେଖନ୍ତୁ ଦେଖନ୍ତୁ, ଏଇଟା ହେଉଛି ମାଛ ଗୋଟି। ଦେଖନ୍ତୁ କେମିତି ମାଛ ଗୋଟି ବଢ଼ିବାରେ ଲାଗିଛି। ତ ମାଛ ଗୋଟି ବୁଡ଼ିବାରେ ଲାଗିଛି। ଏଇଠି ମାଛ ବିକ୍ରି କରାଯାଏ ଖଟି। ଏଇଟା ପାଣି ଛୁଇଁବା ଛୁଇଁବା ହେଉଛି। ଏଇଟା ପ୍ରକୃତିର ଦୃଶ୍ୟ, ଆଜିର ପ୍ରକୃତିର ଦୃଶ୍ୟ। ଦେଖନ୍ତୁ, ପାଣି ପାଣି ଫୁଲ୍। ପାଣି ବଢୁଛି। ଲୋକମାନେ ସବୁ ବସି ଚିନ୍ତା କରୁଛନ୍ତି। ତ ଆସ୍ତେ ଆସ୍ତେ ପାଣିର ସ୍ତର ବୃଦ୍ଧି ହେବାକୁ ଲାଗୁଛି। କ୍ରମଶଃ ପାଣିର ସ୍ତର ବୃଦ୍ଧି ହେବା ପାଇଁ ଯାଉଛି। ଏଇ ଦେଖନ୍ତୁ, ତ ଆମେ ଦେଖାଉଛୁ ଆପଣଙ୍କୁ। ଲାଇଟ୍ ଟ୍ରାନ୍ସଫର୍ମର ଗୋଟେ ବୁଡ଼ିବାକୁ ଯାଉଛି। ପୋଖରୀ ଦେଖନ୍ତୁ, ଲୋକମାନେ ତଳ ବିକଳରେ ମାନେ ଘର ଛାଡ଼ୁଛନ୍ତି, ଘର ଛାଡ଼ି। ଦେଖନ୍ତୁ, ଲୋକମାନେ ଯାଉଛନ୍ତି। ବନ୍ୟା ପରିସ୍ଥିତି ଦେଖି ବନ୍ୟା ପରିସ୍ଥିତି ଦେଖି ଲୋକମାନେ ସବୁ ଉପରକୁ ଉଠିଛନ୍ତି ଏଇଠି। ତଳୁଆ ଅଞ୍ଚଳ ଦେଖନ୍ତୁ, ଲୋକମାନେ ତଳୁଆ ଅଞ୍ଚଳର ଲୋକମାନେ ଏଠି ଉଠି ଏଇଠି ଉପରେ ବସିଛନ୍ତି। ଦେଖନ୍ତୁ, ଚାଲ ଯିବା, ଚାଲ। ସେ ଖଟି ଭିତରକୁ ଯିବା, ଖଟି ଭିତରକୁ ଯିବା, ଚାଲ। ଏଇଠି ଭିତରକୁ ଚାଲ। ଦେଖନ୍ତୁ କେତେ ବନ୍ୟା ପରିସ୍ଥିତି। ବନ୍ୟା ପରିସ୍ଥିତି, ପାଣିର ପରିସ୍ଥିତି ଦେଖନ୍ତୁ। ଏମିତି ସୁଅ ଢେଉ ମାରିବାରେ ଲାଗିଛି। ବନ୍ୟା ପରିସ୍ଥିତି ଏଇଭଳିଆ। ଗୋଟେ ଶିବ ମନ୍ଦିର ବୁଡ଼ିବାରେ ଲାଗିଛି। ଦେଖନ୍ତୁ, ଏ ଗଛରେ ତଳକୁ। ଏଇଭଳିଆ ସିଚୁଏସନ୍ ବର୍ତ୍ତମାନ ଭୋଗରେଇ କଣ୍ଟା ପାଖରେ। ଏଇଭଳିଆ ପରିସ୍ଥିତି ତ ଆପଣ ଦେଖୁଛନ୍ତି। ଦେଖନ୍ତୁ, ଭୋଗରେଇ ତଳ ସବୁ ଲୋକ ଏଇଠି ଉପରେ ଚାଳି ମାରି ରହୁଛନ୍ତି। ସବୁ ଭୟରେ ଜୀବନକୁ ପାଣି ଛଡ଼େଇ ଉପରେ ଆସି ରହୁଛନ୍ତି। ତଳେ ପାଣି ମାରିବାରୁ ସେମାନେ ଉପରେ ସବୁ ତଳ ବିକଳରେ ଉପରେ ସବୁ ଚାଳି କରି ରହୁଛନ୍ତି। ପାଣିର ଭୟାବହ ଅବସ୍ଥା ଏବେ ଏଇଭଳିଆ ଅଛି। ଦେଖନ୍ତୁ ପାଣିର ଅବସ୍ଥା। ଆମେ ଯାଉଛୁ ଫୁଲ୍ ପରିସ୍ଥିତି ଦେଖିବା ପାଇଁ। ସିଚୁଏସନଟା ଏଇଭଳିଆ। ସ୍କୁଲ ବନ୍ଦ ହେଇଛି। କଲେଜ ସ୍କୁଲ ବନ୍ଦ ଅଛି, ତେଣୁ ପିଲାମାନେ ସବୁ ଆସୁଛନ୍ତି। ଦେଖନ୍ତୁ, ଆମେ ଦେଖାଉଛୁ ବନ୍ୟା ପରିସ୍ଥିତି। ବନ୍ୟାର ପରିସ୍ଥିତି ଏଇଭଳିଆ। ଦେଖନ୍ତୁ, ଫୁଲ୍ ଚିତ୍ର ମୁଁ ଦେଖାଉଛି ଆପଣଙ୍କୁ। ଏ ପାଣିର ପରିସ୍ଥିତି ଦେଖିବା ପାଇଁ ଆସିଛୁ। ଦେଖନ୍ତୁ ପାଣି କିଭଳି ଭାବରେ ଯାଉଛି। ଲୋକମାନେ ଯାଉଛନ୍ତି, ଦେଖନ୍ତୁ। ତଳୁଆ ଅଞ୍ଚଳ ଲୋକମାନେ ତଳୁଆ ଅଞ୍ଚଳର ଲୋକମାନେ ଯାଉଛନ୍ତି। ଏଇଭଳି ଭାବରେ ପରିସ୍ଥିତି ଏଠି। ବହୁତ ଦେଖ ସବୁ ଘର ଦ୍ୱାର ବୁଡ଼ିକି ଅଛି। ଜଳ। ସେଠି ଲୋକମାନେ ଯାଉଛନ୍ତି। ଏଇଭଳି ପରିସ୍ଥିତି ଏଟା। ଏଇଭଳି ଭାବରେ ଜଳ, ଏଇ ପାଣି ଦେଖନ୍ତୁ, ଘର ଫୁଲ ପାଣି। ମତେ ଦେ ପୁରା ସେଟା, ମତେ ଦେ ଗୋଟା, ମତେ ଦେ। ମୁଁ କହିଲି ଆମେ ପ୍ରଥମରୁ କରିବୁ। ଏଇ ଭାବରେ ଚିତ୍ରପଟ। ଦେଖନ୍ତୁ କେମିତି ବନ୍ୟାର ପରିସ୍ଥିତି, ଦେଖନ୍ତୁ କେତେ ଘର ଦୁଆର ବୁଡ଼ିବାରେ ଲାଗିଛି। ଦେଖନ୍ତୁ, ତଳୁଆ ଅଞ୍ଚଳର ଲୋକମାନେ ଆସି ରାସ୍ତା ଉପରେ ବସବାସ କରୁଛନ୍ତି, ଡଙ୍ଗାରେ ଲୋକମାନେ ଯାତାୟାତ କରୁଛନ୍ତି। ଦେଖନ୍ତୁ, ଇଏ ହେଉଛି ଆମ ଭୋଗରାଇ ବ୍ଲକର ସୁବର୍ଣ୍ଣରେଖା ଚିତ୍ର। ଦେଖନ୍ତୁ କେମିତି ବନ୍ୟା ଜଳ ଲୋକମାନଙ୍କୁ ପ୍ରଭାବିତ କରିଛି। ଦେଖନ୍ତୁ, ଦେଖନ୍ତୁ କେତେ ଜୋରରେ ବନ୍ୟା। ଦେଖନ୍ତୁ, ସେଇ ତଳକୁ ଯିବା, ତଳକୁ ଯାଇକି ଦେଖିବା ଟିକେ। ସେବାଟେ ଏବାଟେ ଦେଇଛି ନା, ସେବାଟେ ବନ୍ୟା ଲହଡ଼ି ଭାଙ୍ଗୁଛି। ଦେଖନ୍ତୁ କେତେ ଜୋରରେ ବନ୍ୟା ଆସିଛି। ଦେଖନ୍ତୁ, ଇଏ ଆପଣଙ୍କ ଲାଇଭ୍ ଚିତ୍ର ଦେଖାଉଛି ଆପଣଙ୍କୁ। ଦେଖନ୍ତୁ କେତେ ବଡ଼ ବନ୍ୟା। ଦେଖନ୍ତୁ, ଇଏ ହେଉଛି ସୁବର୍ଣ୍ଣରେଖା ନଦୀର ଚିତ୍ର। ଦେଖନ୍ତୁ, ଦେଖନ୍ତୁ ଲୋକମାନେ କେମିତି ଯିବା ଆସିବାର ଅସୁବିଧା ଯୋଗୁଁ ଡଙ୍ଗାରେ ଯାତାୟାତ କରୁଛନ୍ତି। ଦେଖନ୍ତୁ, ଦେଖନ୍ତୁ କେମିତି ଢେଉ ଢେଉ ମାଡ଼ିବାରେ ଲାଗିଛି। ଆପଣଙ୍କୁ ମୁଁ ସୂଚନା ଯାହା ଅଛି କି 12ଟା 1 ସୁଦ୍ଧା ଇଏ ଆହୁରି ଭୟଙ୍କର ରୂପ ନେବାର ସମ୍ଭାବନା ଅଛି। ତ ଦେଖାଯାଉ। କଣ୍ଟେଇ କଣ୍ଟାର ଚିତ୍ର। ଦେଖନ୍ତୁ ଲୋକମାନେ କେମିତି ଯିବା ଆସିବା କରୁଛନ୍ତି। ଦେଖନ୍ତୁ, ଇଏ ହେଉଛି ଫୁଲ୍ ଚିତ୍ର। ଦେଖନ୍ତୁ ଫୁଲ୍ ଚିତ୍ର, ଏତେ ବଡ଼ ବନ୍ୟା ଦେଖନ୍ତୁ। ଦେଖନ୍ତୁ, ଡଙ୍ଗାରେ ଲୋକମାନେ ଯିବା ଯାତାୟାତ କରୁଛନ୍ତି। ଦେଖନ୍ତୁ, ଇଏ ଆପଣଙ୍କୁ ଲାଇଭ୍ ଚିତ୍ର ଦେଖାଉଛୁ। ଦେଖନ୍ତୁ କେତେ ବଡ଼ ବନ୍ୟା, ବହୁତ ବଡ଼ ବନ୍ୟା। ଆଉ ଇଏ ପ୍ରାୟ 12ଟା 1 ସୁଦ୍ଧା ଇଏ ଆହୁରି ଫୁଲିବାରେ ଲାଗିବ, ମାନେ ଫୁଲିବାରେ ଲାଗୁଛି ମଧ୍ୟ। ଦେଖାଯାଉ କ'ଣ ପରିସ୍ଥିତି ଉପୁଜୁଛି। ତଳୁଆ ଅଞ୍ଚଳ ଲୋକଙ୍କୁ ଉପରକୁ ସ୍ଥାନାନ୍ତରିତ କରାଗଲାଣି କିଛି ଲୋକଙ୍କୁ, ଆଉ